Hi friends, welcome back to my channel Anu Ompriya express. ମୁଁ ମୋର ଏଇ ଚ୍ୟାନେଲ୍ଟିର ନାଁ ତ ଆମର ଯେଉଁ ଓଡ଼ିଶାର ବଡ଼ ୟୁଟ୍ୟୁବର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାକୁ ଏଇ ଆଧାର କରିକି ହିଁ କରିଛି, ନାଁଟା ରଖିଛି। ତ ସିଏ ତ ହେଉଛନ୍ତି ଆମ ଓଡ଼ିଶାର ଫେମସ୍ ୟୁଟ୍ୟୁବର। ରିସେଣ୍ଟଲି ଯେଉଁ ତାଙ୍କର ଭିଡ଼ିଓ ଦୁଇଟା ଭାଇରାଲ୍ ହେଇଥିଲା, ଯେଉଁ ପିଣ୍ଟୁ ଭାଇ ବନେଇଥିଲେ, ଯେଉଁ ଶେଷ ଥର ପାଇଁ ମୋ ପରିବାରକୁ ଦେଖି ନିଅନ୍ତୁ, ଆଉ ଗୋଟେ ହେଲା ମୋର ଶେଷ ବ୍ଲଗ୍, ଏଇ ଦୁଇଟା ଭିଡ଼ିଓରେ ପିଣ୍ଟୁ ଭାଇ ଯାହା ସବୁ କହିଥିଲେ, ତାଙ୍କ ଫ୍ୟାମିଲି ବିଷୟରେ ହଉ କି ତାଙ୍କର ଫ୍ରେଣ୍ଡ, ତାଙ୍କ ଭିତରେ କ'ଣ ସବୁ ହେଇଛି, ଯେଉଁ ହ୍ୟାପି ଭାଇ ତାଙ୍କର ଥିଲେ କ୍ୟାମେରାମ୍ୟାନ୍, ସେ ଦୁଇ ଜଣଙ୍କ ଭିତରେ କ'ଣ ସବୁ ଘଟିଛି, ତାକୁ ନେଇ ସେ ଭିଡ଼ିଓ ବି ବନେଇକି ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ତ ସେମାନଙ୍କ ସେଇ ଯେଉଁ ଦୁଇଟା ଭିଡ଼ିଓ ଭାଇରାଲ୍ ହେଇଥିଲା, ତ ତାକୁ ରୋଷ୍ଟ କରିକି ବହୁତ ଗୁଡ଼ା ଭିଡ଼ିଓ ଆସିଯାଇଛି, ବହୁତ ଲୋକ ଭିଡ଼ିଓ ବନେଇଛନ୍ତି। ତ ମୋର ବହୁତ ପଛରେ ଏଇ ଭିଡ଼ିଓଟି ଆସିଲା, କାହିଁକି ନା ମୁଁ ଦେଖିବାକୁ ଚାହୁଁଥିଲି କିଏ କ'ଣ କହୁଛି, କିଏ କ'ଣ କହିକି ଛାଡ଼ୁଛି ସୋସିଆଲ ମିଡ଼ିଆରେ। ସବୁ ପ୍ରକାର ଦେଖିକି ହିଁ ମୁଁ ଭିଡ଼ିଓଟା ଲାଷ୍ଟରେ ହିଁ ବନେଇଲି। ଲାଷ୍ଟ ବୋଲି କହିବିନି, ମୋ ପରେ ବି ଆଉ କିଏ ବି ହୁଏତ ମୋ ଭିଡ଼ିଓ ଦେଖିକି ଆଉ କିଏ ବି କ'ଣ କ'ଣ କହିକି ବନେଇ ପାରେ। କହିବାର ଅଛି କି ଜଣେ ସକ୍ସେସ୍ ହେବା ପୂର୍ବରୁ ତାର ଯେଉଁ ସକ୍ସେସ୍ ଷ୍ଟୋରିଟା କେତେ ହାର୍ଡ ଥାଏ, କେତେ ପରିଶ୍ରମ କରିକି ସେ ଆଜି ଏ ଜାଗାରେ ପହଞ୍ଚିଛି, କେବଳ ସେ ହିଁ ଜାଣିଛି। ତ ନିହାତି ଭାବରେ ଯଦି ଜଣଙ୍କର ସିଏ ପିଣ୍ଟୁ ଭାଇଙ୍କର ଯଦି ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ, ଏଇ ଯେଉଁ ୱାର୍ଡ଼ ଯଦି ଜଣେ ତାଙ୍କୁ କେହି ବି କହିଥାନ୍ତି, ତ ମୁଁ କହିବି ଏମିତି କହିବା ତାଙ୍କର ଜମା ବି ଠିକ୍ ହେଲାନି। କାହିଁକି ନା ସିଏ ଯଦି ମନେ ମନେ ଗର୍ବ କରିକି ଭିଡ଼ିଓଟା ଛାଡ଼ିଥାନ୍ତେ କି ଭିଡ଼ିଓଟା ଅତି ଷ୍ଟାଇଲ୍ ମାରିକି ଭାଉ ଦେଇକି ଭିଡ଼ିଓ ବନଉଥାନ୍ତେ, ତାହେଲେ ଯେତେବେଳେ ସେ ଆରମ୍ଭରୁ ହିଁ ଭିଡ଼ିଓ କରୁଥିଲେ ନା, ସିଏ କେଉଁ ଦିନ କ'ଣ ଭଲ ଭଲ ଖାଇଲେ, କ'ଣ ଭଲ ପିନ୍ଧିଲେ, କ'ଣ ଭଲ ନାଇଲେ, କେଉଁ ଜାଗାକୁ ବୁଲିବା ପାଇଁ ଗଲେ, କ'ଣ ତାଙ୍କ ସ୍ତ୍ରୀକୁ ଗିଫ୍ଟ ଦେଲେ, ଏଇସବୁ ଭିଡ଼ିଓ ହିଁ ଛାଡ଼ିଥାନ୍ତେ। କିନ୍ତୁ ତାଙ୍କ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇଥିବେ ବାଡ଼ି ବଗିଚା, ଶାଗ ପଖାଳ, ପରିବାରର ଏକାଠି ସମୂହ ଜିନିଷଟାକୁ ହିଁ ଆପଣମାନେ ଦେଖିବା ପାଇଁ ପାଇଥିବେ। ଏଥିରୁ ହିଁ ଆପଣମାନେ ଜାଣିପାରିଥିବେ ଯେ ସେ କିଭଳି ଲୋକ। ଠିକ୍ ଅଛି, ମୁଁ ସମ୍ପୂର୍ଣ୍ଣ ଭାବେ କହିବିନି କି ସମ୍ପୂର୍ଣ୍ଣ ଭାବେ ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କର ସପୋର୍ଟକୁ ନେଇ ଏଇ ଭିଡ଼ିଓଟି ମୁଁ ବନଉନି, ନା ତାଙ୍କ ସପୋର୍ଟକୁ ନେଇକି ନା ତାଙ୍କର ବିରୁଦ୍ଧକୁ ନେଇକି ଏ ଭିଡ଼ିଓ ବନେଇଛି। ଯାହା ସତ, ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ଯାହା ଆମ ମନ ବିବେକ କହୁଛି, ତାକୁ ହିଁ ନେଇକି ମୁଁ ଭିଡ଼ିଓଟାକୁ ବନେଇଛି। ତ ପିଣ୍ଟୁ ଭାଇ ଯେଉଁ ଗୋଟେ ଭିଡ଼ିଓରେ କହିଥିଲେ ଯେ ତାଙ୍କର ଯେଉଁ ପିଲାଟିକୁ ରଖିଥିଲେ, କ'ଣ ହ୍ୟାପି, ହ୍ୟାପି ଭାଇ, ସିଏ ତାଙ୍କର ବ୍ଲଗ୍ ବନାଉଛନ୍ତି, ତ ସେଥିପାଇଁ ପିଣ୍ଟୁ ଭାଇ କହିଲେ। ତ ଏ କ୍ଷେତ୍ରରେ ପିଣ୍ଟୁ ଭାଇଙ୍କର ଏମିତି କହିବାର ନଥିଲା, ମୁଁ ତ କହିବି। କାହିଁକି ନା ଯଦି ବି ଜଣେ ତାର ସେପାରେଟ୍ ବ୍ଲଗ୍ ବନାଉଛି, ଠିକ୍ ଅଛି, ତ ଆପଣ ସେ ଭିଡ଼ିଓକୁ ଯାଇକି ତାକୁ ଆହୁରି ପ୍ରମୋଟ୍ କରିବା କଥା, ସପୋର୍ଟ କରିବା କଥା। ଠିକ୍ ଅଛି, ଗୋଟେ ପିଲାଟେ ଆପଣଙ୍କ ପାଇଁ ଯଦି କିଛି ଉନ୍ନତି କରିଗଲା, ତାହେଲେ ସେଇଟା ଆପଣଙ୍କର ହିଁ ନାଁ ହେବ, ଥୋଡ଼ି ନା ଆପଣଙ୍କର ବଦନାମ ହେବ। ଠିକ୍ ଅଛି, ଇଏ ଗଲା ପିଣ୍ଟୁ ଭାଇଙ୍କର ଏଇ କଥାଟି। ତାପରେ ଯେଉଁ ତାଙ୍କର ଭଉଣୀ କଥାକୁ ନେଇକି, ତାଙ୍କର ସେଇଟା ପର୍ସନାଲ୍ ମ୍ୟାଟର୍, ମୁଁ ବି ତ ଏତେ କିଛି ଜାଣିନି, ଯେତିକି ବି ଦେଖିଛି ତା ସେ ବିଷୟରେ ହିଁ କହିବି। ଯେଉଁ ତାଙ୍କ ଭଉଣୀ, ସାନ ଭଉଣୀ ସୁନା, ତାଙ୍କର ଯେଉଁ ଚ୍ୟାନେଲ୍ ଅରୁଣ ସୁନା ଏକ୍ସପ୍ରେସ୍, ତ ସିଏ ବି ତାଙ୍କ ଭିଡ଼ିଓରେ କହିକି ଛାଡ଼ିଥିଲେ କି ଯେ ତାଙ୍କ ଭାଇ ତାଙ୍କୁ କ୍ୟାମେରାରେ ଆଣୁନାହାନ୍ତି, ସରି, ତାଙ୍କ ଭେଣେଇକୁ କ୍ୟାମେରାରେ ଆଣୁନାହାନ୍ତି, ତାଙ୍କ ଭଉଣୀକୁ ଆଣୁଛନ୍ତି। ଯଦି ତାଙ୍କ ଭଉଣୀ ଯଦି ବ୍ଲଗ୍ ବନାଉଛନ୍ତି ଅଲଗା, ତ ସେଥିପାଇଁ ବି ପିଣ୍ଟୁ ଭାଇ ମନା କରୁଛନ୍ତି। ଏ କ୍ଷେତ୍ରରେ ବି ପିଣ୍ଟୁ ଭାଇଙ୍କୁ କହିବେ, ଯଦି ବି ପିଣ୍ଟୁ ଭାଇଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚୁଛି, ତାହେଲେ ଯଦି ମୋ କଥାରେ କିଛି ତ୍ରୁଟି ରହିଛି, ପିଣ୍ଟୁ ଭାଇ ଦୟାକରି କ୍ଷମା କରିଦେବେ। ତ ମୋ ଛୋଟିଆ ବୁଦ୍ଧିରେ ମୁଁ ଏତିକି କହିବି କି ଭାଇ ଭଉଣୀ କହ କାହାଣୀ, ଆଜି ଯଦି ଖିଟପିଟ ଲାଗିଛି, କାଲି ନିହାତି ତ ଠିକ୍ ହେଇଯିବ। ତା ସହିତ ଭାଇ ଭଉଣୀଙ୍କ ପର୍ସନାଲ୍ ମ୍ୟାଟର୍କୁ ସୋସିଆଲ୍ ମିଡ଼ିଆରେ ସେୟାର କରିବାଟା ଠିକ୍ ହେଲାନି। ତ ଆପୋସ ଭିତରେ ସେଟା ସମାଧାନ କରିନେବାଟା ନିହାତି ଦରକାର। ଠିକ୍ ଅଛି, ତ ଭଉଣୀ ଭାଇର ସମ୍ପର୍କ କେବେ ତୁଟିବନି, ରକ୍ତର ସମ୍ପର୍କ କେବେ ବି ତୁଟିବନି। ତ ତାକୁ ନେଇକି ସୋସିଆଲ ମିଡ଼ିଆରେ ଆପଣଙ୍କୁ ତ ବହୁତ ସାରା କମେଣ୍ଟ ଶୁଣିବା ପାଇଁ ପଡ଼ୁଥିବ। ଏଇଭଳିଆ ମୁଁ ଯେମିତି ଭିଡ଼ିଓ ବନେଇଛି, ମୋ ଭଳିଆ ବହୁତ ଲୋକ ଭିଡ଼ିଓ ବନେଇଥିବେ ଆପଣଙ୍କ ବିଷୟରେ କହିକି। ଠିକ୍ ଅଛି, କାରଣ ସମସ୍ତେ ଚାହାନ୍ତି କି କିଛି, ସମସ୍ତେ ସବୁ ଜିନିଷଟାକୁ ଭଲରେ ନିଅନ୍ତିନି। ଠିକ୍ ଅଛି, କିଏ ସେଇ ଜିନିଷଟାକୁ ଖରାପରେ ନିଏ, କିଏ ସେଇ ଜିନିଷଟାକୁ ଭଲରେ ବି ନେଇକି ଭିଡ଼ିଓ କରିଛି। ତ ମୁଁ ଏତିକି କହିବି, ସବୁ ଜିନିଷ ସୋସିଆଲ ମିଡ଼ିଆ ପାଇଁ ନୁହେଁ, କିଛି କ୍ୟାମେରା ପଛରେ ବି ଅଛି, ଯାହାକି ଆମେ ଜାଣିପାରୁନି। ଆପଣ ଯାହା କ୍ୟାମେରାରେ ଦେଖିଲେ, ତାହା ହିଁ ଆମେ କ୍ୟାମେରାରେ ଦେଖୁ, ସୋସିଆଲ ମିଡ଼ିଆରେ ଦେଖୁଛୁ। ତ ଏତିକି କହିବି କି ଏମିତି ଆପଣ ଯେଉଁ ଯେଉଁ ଏଇ 2 ଦିନ, କାଲି ନା କ'ଣ, ଯେଉଁ ବୃଦ୍ଧାଶ୍ରମ ଯାଇକି ସେମାନଙ୍କୁ ହେଲ୍ପ କରୁଛନ୍ତି। ଆଉ ଗୋଟେ କଥା କହିବି, ଯେଉଁ ଲୋକମାନେ କହୁଛନ୍ତି ଯେଉଁ ପିଣ୍ଟୁ ଭାଇ ସ୍ୱାର୍ଥପର, କିଛି ଲୋକ କହୁଛନ୍ତି, ସମସ୍ତେ ନୁହନ୍ତି, ତ ସ୍ୱାର୍ଥ ପାଇଁ ଏସବୁ କରୁଛନ୍ତି। ତ ମୁଁ ଏତିକି କହିବି କି ଯେ ସ୍ୱାର୍ଥ ପାଇଁ ଆଉ ନିସ୍ୱାର୍ଥ ପାଇଁ ଏଇଟା ତ କାହା ମନ ଭିତରେ କେହି କିଛି, କେହି ଯାଏ ପଶିନାହାନ୍ତି ଯେ କିଏ କ'ଣ କରୁଛି। କେହି କିଛି ପଶି ନଥାନ୍ତି କାହା ମନ ଭିତରେ କ'ଣ ଅଛି। ତ ଏତିକି ଯେ ତାଙ୍କର ହାବ ଭାବ, ଚାଲିଚଳନରୁ ଯାହା ଲୋକ ବୁଝିଲେ, ସେଇଆ ହିଁ ଭିଡ଼ିଓରେ ଛାଡ଼ିଲେ କହିକି। ଠିକ୍ ଅଛି, ତ ପିଣ୍ଟୁ ଭାଇ ସେ କଥାକୁ ଜମା ବି ଲାଇଟଲି ନିଅନ୍ତୁ, ଜମା ବି ତାକୁ ମନ ଭିତରକୁ ଜମା ରଖନ୍ତୁନି। ଠିକ୍ ଅଛି, ଯିଏ ଯାହା କହୁଛି, ହାତୀ ଗଲେ ବଜାରେ, କୁକୁର ଭୁକନ୍ତି ହଜାରେ। ଠିକ୍ ଅଛି, କଥାରେ ଅଛି। ତ ଆପଣ ହାତୀ ଭଳିଆ ମାଡ଼ି ଚାଲନ୍ତୁ, ତ ଲୋକ କହିବାର କିଛି ନାହିଁ ହେଲା। ଆଉ ରହିଲା କଥା କି ତାଙ୍କର ଯେଉଁ ସୁନା ଭଉଣୀ, ସେ ସୁନା ଭଉଣୀଙ୍କୁ କହିବି କି ଭାଇଙ୍କ ପ୍ରତି ରାଗ ରଖନ୍ତୁ ନାହିଁ। ଯାହା ହେଇଯାଇଛି ହେଇଯାଇଛି, ଆପସ ଭିତରେ ସମାଧାନ କରିଦିଅନ୍ତୁ। ଭାଇ ବୋଲି କହିକି ଥରେ ଥରେ ପାଖକୁ ଗଲେ ନା, ଭାଇ କେବେ ପାଦରେ ଆଡ଼େଇ ଦେବନି। ଆଉ ପିଣ୍ଟୁ ଭାଇ, ଆପଣଙ୍କୁ ବି କହିବି ଯେ ଭଉଣୀକୁ କେବେ ଅନାଦର କରନ୍ତୁନି। ସବୁ ଭଉଣୀକୁ ଯେମିତି ସ୍ନେହ ଦେଉଛନ୍ତି, ତାକୁ ବି ସେମିତି ସ୍ନେହ ଦିଅନ୍ତୁ। ଏମିତି ସବୁ ଜରୁରୀ କଥାକୁ ନେଇକି ମୁଁ ଆହୁରି ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ନେଇ ଆସିବି। ତ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ତ ନିହାତି ଭାବରେ ସପୋର୍ଟ କରନ୍ତୁ। ତ ରହୁଛି, ନମସ୍କାର।